ବୁଝିଲୁ ଭାଇ, ମତେ ନା ଜମା ବି ଡ୍ରଇଂ ଆସେନି। ମୁଁ ସୋନୁ ଭାଇ କହିଦେଲେ ସେ ମୋ ପାଇଁ କରିଦିଏ। ଆରେ ଏଇଟା କଣ ଚିରି ହେଇଛି, କଣ ହେଲା କହ ଭାଇ। ସେଇଦିନ ଲୁସି ଏଇଟାକୁ ଚିରି ଦେଇଥିଲା ଆଉ ମତେ କହିଥିଲା ୟାକୁ ନେଇ ତୋ ଭାଇକୁ କହିବ ବନେଇ ଦେବା ପାଇଁ। ଭାଇ ଲୁସିଟା ଏତେ ବନମାସ, ଏଇଥିପାଇଁ ତୁ ମନ ଦୁଃଖ କରୁଛୁ। ତୋ ଭାଇ ୟାଠାରୁ ବଢିଆ ଚିତ୍ର କରିଦବ। ନାଇଁ ଭାଇ, ମତେ ଏମିତି କାଇଁ ଡ୍ରଇଂ ଦରକାର। ଏଇଠି ମୋ ଭାଇ ଥିବ, ଏଇଠି ମୁଁ ଥିବି, ସେଇ ଡ୍ରଇଂଟାକୁ ନେଇ ମୁଁ ତାକୁ ହିଁ ଦେଖେଇବି। ପୁଣି କଣ ହେଲା ଭାଇ, ଅଙ୍କଲ ଆସିଲେ ତୁଙ୍କ ତମ ଘରକୁ ଚାଲିଯିବୁ, ଆମ ଘରେ ରହିବୁନି। ଜାଣିନି। ନାଇଁ ଭାଇ, ତୁ ମତେ ଛାଡିକି ଜମା ବି ଯିବୁନି। ଅଙ୍କଲ ଆସିଲେ ମୁଁ ତାଙ୍କୁ ମନା କରିଦେବି ଆଉ କହିବି ଭାଇ ଏଇଠି ହିଁ ରହିବ। କହ ଭାଇ, କହ ନା ଭାଇ, ତୁ କ ମତେ ଛାଡିକି ଚାଲିଯିବୁ। ଭାଇ ତୁ ଚାଲିଗଲେ ଲୁସି ମତେ ଫେର ହଇରାଣ କରିବ, ଚିରେଇବ ଆଉ ମତେ କହିବ ତୋ ଭାଇ କୁଆଡେ ଗଲା। ପୂଜା, ତୁ ତାହେଲେ ମତେ ଛାଡିକି ଚାଲିଯିବୁ? ନାଇଁ ଲୋ, ତୁ ପୁରା ମୋ ସୁନା ଭଉଣୀ, ତତେ ଛାଡିକି କଣ ମୁଁ ରହିପାରିବି? ସତ କହୁଛୁ? ହଁ ପ୍ରମିସ। ୟେସ୍ ପ୍ରମିସ। ठंडे ठंडे पानी से नहाना चाहिए, गाना आए या ना आए गाना चाहिए। प्राची, वो कोट पूठी ड्राइंग रूम सोफा पर है। पूजा खीरो पी दे। नहीं मम्मा, चुपचाप पी, तेरे जागा नहीं अभी तो। खीरो पूजा न पीले मुंह भी पीबी नहीं। भाई मु सत कथा कहूची, मो पेट रे जम्मा भी जागा नहीं। आउ देखुनु मो पेट पूरा फुल। ଆଚ୍ଛା, ତମେ କାହିଁକି ହସୁଛ ମୁଁ ଶୁଣେ? ଆଉ ହସିବିନି, ପିଲାମାନେ କ୍ଷୀର ପିଇ ଦିଅ। ସରିଲା? ଆରେ ବା, ଅବି ଫାଷ୍ଟ। ଓକେ ଓକେ, ମୋ ଝିଅ ବି ଫାଷ୍ଟ। ଦେଖିଲ ୟାକୁ ହି କହନ୍ତି ଶାସନ। ଚାଲ ପିଲେ ଚାଲ। ମାମା ମୋ ବ୍ୟାଗ। ଆଣ୍ଟି ମୋ ବ୍ୟାଗ। ମାମା ମୋ ଟିଫିନ। ଆଣ୍ଟି ମୋ ଟିଫିନ। ଆଣୁଛି ଆଣୁଛି। ମାମା ମୋ ୱାଟର ବଟଲ। ମାମା ମୋ ୱାଟର ବଟଲ। ସରି ଆଣ୍ଟି, ଆଉ ଥରେ ମାମା ବୋଲି ଡାକ। ମାମା ଚାଲ, ସ୍କୁଲ ଚାଲ।
तमरा एट हाँ चला थैंक यू थैंक यू ओ यस मैडम शाम का आसीबा टाइम है गलानी हां मैडम चैंबर सफाई छी तो हां मैडम हो तू गटे काम कर एती की फाइल नहीं शाम का टेबल पर थोई देया आज्ञा गुड मॉर्निंग गुड मॉर्निंग गुड मॉर्निंग सर अरे समल बाबू मिसेस को देह केमती अछि भलो सर गुड हां महंती बाबू सर वो इंजीनियरिंग पहले मीठा काई सर आपन भावी तले मते न कहले म जानि परिबनी बोले सर एनीवे कांग्रेचुलेशन थैंक यू सर आज ऑफिस तरफ रु समस्त को मीठा बंटा जीवो थैंक यू सर ओके कम ऑन लिजा गुड मॉर्निंग सर या या गुड मॉर्निंग प्लीज कम टू माय रूम ओके सर ओके मे आई कम इन सर यस गुड मॉर्निंग सर लिजा तुम एम्प्टी ड्रेस ऑफिस आ छ सॉरी सर ओके डोंट रिपीट दिस अगेन गो टू योर सीट यस सर लिजा यस सर आज सबोडा रिप्लाई लेटर ड्राफ्ट करके डिस्पैच कर दबो एंड इट्स अर्जेंट सर आज ही मोटे के शीघ्र घर को फेरि जानती एनी प्रॉब्लम सर आज ही मो बर्थडे ओ मेनी मेनी हैप्पी रिटर्न्स ऑफ द डे थैंक यू सर ओके हेलो अभी अभी हमें नथिले वाले तमे दिन घरे करूछ कोन दीटा छुंगा जत नै परिबनी आज तारे आउ किछ हेय थंदा बाबू हमर भूल हेय जाई छी भूल कोन हेय छी हां पार पार टू पार बाकी सामने रु गेट आउट रिलैक्स आदि ए छोटिया कथा पई छोटिया कथा हमो पुअर मुंडा फाटी जबो तमे कोछ कोन छोटिया कथा हमो पुअ डोंट बी इमोशनल सेमती विशेष किछि हेनी देखो ना से भी सोई पड़लानी आई एम सॉरी मुनि जो को कंट्रोल कर पालेनी इट्स ओके हेलो हां मैडम नमस्कार लीजा सार को टिके फोन दबो सार त घर को भारी गलेनी किनो घर त पहुंचे नांती मु जानी नी मैडम आर यू श्योर कहले त घरे कोन अर्जेंट काम अछि ठीक अछि ओके मैम बि
ବିକାଶ ବାବୁ ଆଜ୍ଞା ଆକ୍ଚୁଆଲି ସାର୍ ପଲିସ୍ଟା କୋଉଠି ରଖିଦେଇ ଯାଇଛନ୍ତି ମୁଁ ପାଇଲିନି ସାର୍ ଅଫିସରୁ ବାହାରି ଆସିଲେଣି ଆପଣ ଗୋଟେ କାମ କରନ୍ତୁ ଟିକେ ପରେ ମୋବାଇଲରେ ଫୋନ୍ କରି ଆପଣ ଚାଲି ଆସିବେ ଠିକ୍ ଅଛି ମ୍ୟାଡମ୍ ମୁଁ ତାହେଲେ ଆଫ୍ଟରନୁନ୍ ଆସି ଦେଖିଛି ତାହେଲେ ମ୍ୟାଡମ୍ ଆସୁଛି ନମସ୍କାର ନମସ୍କାର ହ୍ୟାଲୋ ଏ ଗଡ୍ ହଁ ହଁ ଓକେ ଓକେ ଦେଖ ବସଛ ଏଇଟାକୁ ନିଅ ତମର ମନସ୍କାମନା ପୂର୍ଣ୍ଣ ହବ ହଁ ବାବା ଏ ଅଧମର ଦୁଃଖ ଟିକେ ବୁଝନ୍ତୁ କଣ ହେଇଛି ବସଛ ବାବା ଚାଳିଶଟା ଫଗୁଣ ଅଣଚାଶ ପବନ ଭଳିଆ ମୋ ଉପରେ ବୋହି ଚାଲିଗଲାଣି ଏ ଛପରରୁ ନଡ଼ା ବି ଉତୁରି ଗଲାଣି ହେଲେ ମୋ ବସାରେ କାଉ କି କୋଇଲି କେହି ଗୋଟିଏ ହେଲେ ବି ଭାବିଲେନି ଗଡ୍ ଇଏ ଭକ୍ତଙ୍କର ଏଇ ପ୍ରୋବ୍ଲେମ ଅଛି କେମିତି ସଲ୍ଭ ହବ ଆଚ୍ଛା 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 ସାରା ପୃଥିବୀରେ ଯେତେ ସବୁ ସୁନ୍ଦରୀ ଅଛନ୍ତି ତାଙ୍କର ମୁଣ୍ଡ ବାଳ ହାତର ନଖ ଆଉ ଗୋଡର ଧୂଳି ନେଇ ମୁଁ ଏ ଚୂର୍ଣ୍ଣ ତିଆରି କରେ ଆଉ ଏ ଚୂର୍ଣ୍ଣ ତମେ ଯାହା ଉପରେ ନିକ୍ଷେପ କରିବ ସେ ତମ ବସାର କୋଇଲି ହେଇଯିବ ଦକ୍ଷିଣା ବାବା ରଖନ୍ତୁ ଆପଣ ଜମା ବ୍ୟସ୍ତ ହୁଅନ୍ତିନି ବାବା ମୋ ମନସ୍କାମନା ପୂର୍ଣ୍ଣ ହେଇଗଲେ ମୁଁ ଆପଣଙ୍କୁ ଟଙ୍କା ପଇସାର ପୁତି ଦେବି ଜୟ ମୋବାଇଲ ବାବା କି ଜୟ ନେକ୍ସଟ
ଏତେ ଡେରି ହେଲା। ପ୍ରାଚୀ, କାମର ପ୍ରେସର ଏତେ ବଢିଗଲାଣି ଯେ ଆଉ ନିଜ ପାଇଁ ଟିକେ ଟାଇମ ବି ମିଳୁନି। ତମ ଅଫିସରୁ କେତେବେଳେ ବାହାରିଲ? ଏଇ 9:10 ହବ। ମୁଁ କିନ୍ତୁ 11 ବେଳେ ଫୋନ କରିଥିଲି। ଓ ମୁଁ ଟିକେ ବିକାଶ ପାଖକୁ ପଳେଇଥିଲି ଏଇ ପଲିସି ବିଷୟରେ କଥା ହେବା ପାଇଁ। ବିକାଶ ଦେଖା ହେଲେ? ହଁ, ଆରେ ତାରି ପାଖରେ ତ ଡେରି ହେଇଗଲା, 2 ଘଣ୍ଟା ଧରି ଅଙ୍କ କଷୁଛି ଯେ କଷୁଛି ଯେ କଷୁଛି। ତମେ ସତ କହୁଛ? ଆଉ କୋଉଠିକି ଯାଇନଥିଲ ତ? କାଇଁ ତମର ବିଶ୍ୱାସ ହଉନି? ବିଶ୍ୱାସ ଅଛି, ତମେ ଯାଅ ଫ୍ରେଶ ହେଇଯିବ, ମୁଁ ତମ ପାଇଁ ଖାଇବା ପଡ଼ୁଛି। ଆରେ ବାପରେ।